ଆମ ଦେଶର ନାମ କ'ଣ? ଭାରତ, ପାକିସ୍ତାନ, ଶ୍ରୀଲଙ୍କା ନା ନେପାଳ? ସଠିକ୍ ଉତ୍ତର ହେଉଛି ଭାରତ। ଆମ ରାଜ୍ୟର ନାମ କ'ଣ? ଆସାମ, ଗୁଜରାଟ, ତେଲେଙ୍ଗାନା, ଓଡ଼ିଶା? ସଠିକ୍ ଉତ୍ତର ହେଉଛି ଓଡ଼ିଶା। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ମହାତ୍ମା ଗାନ୍ଧୀ, ନବୀନ ପଟ୍ଟନାୟକ, ଅମିତ ଶାହା, ନରେନ୍ଦ୍ର ମୋଦି? ନବୀନ ପଟ୍ଟନାୟକ। ଆମ ଦେଶରେ କେତୋଟି ରାଜ୍ୟ ଅଛି? 30ଟି, 25ଟି, 29ଟି, 28ଟି? ସଠିକ୍ ଉତ୍ତର ହେଉଛି 28ଟି। ଆମ ଦେଶର ରାଷ୍ଟ୍ରପତିଙ୍କ ନାମ କ'ଣ? ନରେନ୍ଦ୍ର ମୋଦି, ରାମନାଥ କୋବିନ୍ଦ, ନବୀନ ପଟ୍ଟନାୟକ, ଲତିକା ପ୍ରଧାନ? ରାମନାଥ କୋବିନ୍ଦ। ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ନରେନ୍ଦ୍ର ମୋଦି, ରାମନାଥ କୋବିନ୍ଦ, ନବୀନ ପଟ୍ଟନାୟକ, ଲତିକା ପ୍ରଧାନ? ନରେନ୍ଦ୍ର ମୋଦି। ଆମ ରାଜ୍ୟରେ କେତୋଟି ଜିଲ୍ଲା ଅଛି? 28ଟି, 30ଟି, 15ଟି, 29ଟି? ସଠିକ୍ ଉତ୍ତର ହେଉଛି 30। ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? 6, 7, 8, 9? ସଠିକ୍ ଉତ୍ତର ହେଉଛି 8। ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ କ'ଣ? ନବୀନ ପଟ୍ଟନାୟକ, ସୌମ୍ୟ ରଞ୍ଜନ ମିଶ୍ର, ଧର୍ମେନ୍ଦ୍ର ପ୍ରଧାନ, ଗଣେଶୀ ଲାଲ? ସଠିକ୍ ଉତ୍ତର ହେଉଛି ଗଣେଶୀ ଲାଲ। ଆମ ଦେଶର ରାଜଧାନୀର ନାମ କ'ଣ? ମୁମ୍ବାଇ, କୋଲକାତା, ଦିଲ୍ଲୀ ନା ଚେନ୍ନାଇ? ସଠିକ୍ ଉତ୍ତର ହେଉଛି ଦିଲ୍ଲୀ। ଥ୍ୟାଙ୍କ ୟୁ।